ଆଜ୍ଞା ଏବେ ପଇସା ଯେତେବେଳେ ଡିକ୍ଲାର ହାଇଲାଇଟ୍ ହେଇଗଲା ତେଣୁକରି ମୁଁ ଜାଣିଲି ଯେ ଏଇଭଳିଆ ହେଇଛି, ତେଣୁକରି ମୁଁ ଆଉ ମୋ ବହି ପାଇଁ ଗଲାବେଳକୁ ମୋତେ ସେକ୍ରେଟେରୀ ମୋତେ କହିଲା ଆମେ ସୁରକ୍ଷିତରେ ବହି ରଖିଛି, ତୁମ ପାଖରେ ଅଜିଯିବ, ଆଉ କେମିତି ତୁମେ କାଇଁ ବହି ହେଉଛ? ମୁଁ କହିଲି ହଁ, ତ ଆମର ବାକ୍ସ ନାହିଁ, ଆପଣଙ୍କର ଟ୍ରେଜେରୀ ଅଛି, ଟ୍ରେଜେରୀ ଦିଏ ରଖିଛନ୍ତି ଆଉ, ଆମର ଅଡିଟ୍ ଆସିଥିଲା ସୋସାଇଟି ଅଫିସକି, ତେଣୁକରି ମୁଁ ବି ମଧ୍ୟ ସେଠି ଯାଇ କହିଛି। ଆଜ୍ଞା, ହେଠୁ ଜାଣିଲା ପରେ ହେଠୁ ଏମିତି ହେଇକା ଏଠୁ ବ୍ୟାଙ୍କରୁ ଆସି ନିଜେ ବହି ବାହାର କରି ଦେଖେଇଲି। ଏବେ ଜାଣ ବହି ପାଇଲା ପରେ ଆମେ ଜାଣିଲୁ, କ୍ଲିଅର ହେଲୁ ଯେ ଏତିକି ଟଙ୍କା ଆମର ଉଠେଇଛି ପିରିଅଡ଼ଟା ଆଉ।